ଛାଡ଼ିବନି ବର୍ଷା, ଆସୁଛି ପୁଣି ଏକ ଲଘୁଚାପ। ଏହି ସବୁ ଜିଲ୍ଲାବାସୀ ରୁହନ୍ତୁ ସତର୍କ। ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ଲଘୁଚାପ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରଥଯାତ୍ରା ଅବସରରେ ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ଗତକାଲି ରହିଥିଲା। ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଦକ୍ଷିଣର ଅନେକ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ଅନୁଗୁଳ ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳତର ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁରରେ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ନବମ ଶ୍ରେଣୀରେ ତୃତୀୟ ଭାଷା ଛାତ୍ରଛାତ୍ରୀଙ୍କ ଉପରେ ଚାପ ପକାଇବ ସୁପ୍ରିମକୋର୍ଟ। ନବମ ଶ୍ରେଣୀରେ ତୃତୀୟ ଭାଷା ପ୍ରଚଳନ କରିବା ଉପରେ ଗୁରୁବାର ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି ଅନୁସାରେ ନବମ ଶ୍ରେଣୀରେ ତୃତୀୟ ଭାଷା ପ୍ରଚଳନ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ସମୟରେ ସେମାନଙ୍କ ଉପରେ ଅଯଥା ଚାପ ପଡ଼ିବ। ବିଚାରପତି ପିଭି ନାଗରତ୍ନା ଓ ଆର୍ ମହାଦେବଙ୍କ ନେଇ ଗଠିତ ଖଣ୍ଡପୀଠ ନବମ ଶ୍ରେଣୀ ସ୍ତରରେ ତୃତୀୟ ଭାଷା ପ୍ରଚଳନ ନ କରିବାକୁ ମୌଖିକ ଭାବେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସୋନମ ୱାଙ୍ଗଚୁକଙ୍କ ଅନଶନ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପରିବେଶବିତ୍ ତଥା ଲଦାଖର ସ୍ୱର ସୋନମ ୱାଙ୍ଗଚୁକଙ୍କ ଦୀର୍ଘ 19 ଦିନର ଅନଶନ ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ଲଦାଖକୁ ସାମ୍ବିଧାନିକ ସୁରକ୍ଷା ପ୍ରଦାନ ଏବଂ ପରିବେଶ ସୁରକ୍ଷା ଦାବିରେ ଦିଲ୍ଲୀର ଯନ୍ତରମନ୍ତରଠାରେ ଧାରଣା ଦେଇଥିବା ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହି ଗମ୍ଭୀର ପରିସ୍ଥିତିକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା, ଯେଉଁଥିରେ କୋର୍ଟ ମାନବିକତା ଏବଂ ଜୀବନର ମୂଲ୍ୟକୁ ସର୍ବୋପରି ମାନ୍ୟତା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ପଡ଼ିଲା ମହଙ୍ଗା, 2 ଯୁବ ପର୍ଯ୍ୟଟକ ଅଟକ, 2 ଡ୍ରୋନ୍ ଜବତ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଯୁବ ପର୍ଯ୍ୟଟକଙ୍କୁ ମହଙ୍ଗା ପଡ଼ିଛି। ସମ୍ପୃକ୍ତ 2 ପର୍ଯ୍ୟଟକଙ୍କୁ ସିଂହଦ୍ୱାର ଥାନା ପୁଲିସ ଅଟକ ରଖିଛି। ପର୍ଯ୍ୟଟକ ହେଲେ ଆନ୍ଧ୍ରପ୍ରଦେଶର ମାଣିକାନ ସ୍ୱାମୀ ଓ ଦିଲ୍ଲୀର ଶୁଭମ ଶର୍ମା। ସେମାନଙ୍କଠାରୁ 2ଟି ଡ୍ରୋନ୍ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ଭାରତର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ରର ଗୁପ୍ତ ତଥ୍ୟ ଲିକ୍, କୁଡ୍ଡନକଲମକୁ ନେଇ ବଢ଼ିଲା ସୁରକ୍ଷା ଚିନ୍ତା। ଭାରତର ସବୁଠାରୁ ବଡ଼ ପରମାଣୁ ଶକ୍ତି କେନ୍ଦ୍ର ତାମିଲନାଡୁର କୁଡ୍ଡନକଲମ ସହ ଜଡ଼ିତ ଅତି ସମ୍ବେଦନଶୀଳ ତଥ୍ୟ ଲିକ୍ ହୋଇଯାଇଛି। ଏକ ଆନ୍ତର୍ଜାତିକ ରାନସମୱେର୍ ବା ସାଇବର ଲୁଟେରା ଗ୍ରୁପ ୱାର୍ଲ୍ଡ ଲିକ୍ସ ଏହି ପ୍ଲାଣ୍ଟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଂଶର ବ୍ଲୁପ୍ରିଣ୍ଟ ଓ ଯୋଗାଣକାରୀଙ୍କ ସମ୍ପର୍କିତ ତଥ୍ୟ ୱେବରେ ପ୍ରକାଶ କରିଛି। ଏହି ତଥ୍ୟଗୁଡ଼ିକ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ସହ ଜଡ଼ିତ ଶିଳ୍ପପତି ଅନିଲ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର ସର୍ଭରରୁ ଚୋରି ହୋଇଥିବା ଦାବି କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଦେଶର ମୁଖ୍ୟ ସାଇବର ସୁରକ୍ଷା ସଂସ୍ଥା ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ରିସେପ୍ସନ୍ ଟିମ୍ ଓ ଜାତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଇଆର୍ସିଟିସିର ନୂଆ ୱେବସାଇଟ୍ ଲଞ୍ଚ, ଏବେ ଟ୍ରେନ୍ ଟିକେଟ୍ ବୁକିଂରେ ହେବ ଆହୁରି ଦ୍ରୁତ। ଦେଶର କୋଟି କୋଟି ରେଳଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଭାରତୀୟ ରେଳବାଇର ଅନଲାଇନ୍ ଟିକେଟ୍ ବୁକିଂ ପ୍ଲାଟଫର୍ମ ଆଇଆର୍ସିଟିସି ନିଜର ନୂଆ ବିଟା ୱେବସାଇଟ୍ ଲଞ୍ଚ କରିସାରିଛି। ଏହି ନୂଆ ୱେବସାଇଟ୍ର ଲକ୍ଷ୍ୟ ହେଉଛି ଟିକେଟ୍ ବୁକିଂର ଅଧିକ ଦ୍ରୁତ, ସହଜ ଓ ୟୁଜର ଫ୍ରେଣ୍ଡଲି କରିବା। ବିଶେଷ କରି ତତ୍କାଳ ଟିକେଟ୍ ବୁକିଂ ସମୟରେ ଯାତ୍ରୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ସେଥିରେ ବଡ଼ ସୁଧାର ଆଣିବାକୁ ଦାବି କରାଯାଇଛି। ବର୍ଷ ବର୍ଷ ଧରି ଆଇଆର୍ସିଟିସି ୱେବସାଇଟ୍ ବ୍ୟବହାର କରୁଥିବା ଲୋକମାନଙ୍କର ଗୋଟିଏ ବଡ଼ ଅଭିଯୋଗ ଥିଲା ତତ୍କାଳ ବୁକିଂ ସମୟରେ ୱେବସାଇଟ୍ ସ୍ଲୋ ହୋଇଯାଏ, ପେଜ୍ ହ୍ୟାଙ୍ଗ ହୁଏ କିମ୍ବା କ୍ୟାପ୍ଚା ଏବଂ ପପ୍-ଅପ୍ କାରଣରୁ ସମୟ ନଷ୍ଟ ହୁଏ। ନୂଆ ୱେବସାଇଟ୍ରେ ଏହି ସମସ୍ୟାଗୁଡ଼ିକ କମାଇବା ପାଇଁ ବଡ଼ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଛି ବାଘ ବଂଶ, ଶିମିଳିପାଳରେ ମୋଟ 35 ମହାବଳ। ମହାବଳ ଗର୍ଜନରେ କମ୍ପୁଛି ଶିମିଳିପାଳର ଘଞ୍ଚ ଜଙ୍ଗଲ। ଜାତୀୟ ଉଦ୍ୟାନରେ କ୍ରମାଗତ ଭାବେ ଜାତୀୟ ପଶୁର ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଶିମିଳିପାଳରେ ମୋଟ 35ଟି ମହାବଳ ଅଛନ୍ତି। ମଧ୍ୟ ଭାରତୀୟ ଲ୍ୟାଣ୍ଡସ୍କେପ୍ରୁ ଆଉ ଏକ ପୁରୁଷ ଓ ଏକ ମାଈ ବାଘ ଆଣିବାକୁ ପ୍ରସ୍ତାବ ରହିଛି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପ୍ରେମ କୁମାର ଝା ଏହି ସୂଚନା ଦେଇଛନ୍ତି। ଶ୍ରୀ ଝାଙ୍କ କହିବା ମୁତାବକ ଶିମିଳିପାଳରୁ ବାଘ ବଂଶ ଲୋପ ପାଇଯିବା ଭଳି ଆଶଙ୍କାରେ ପ୍ରାୟତଃ ରୋକ ଲାଗିଛି, କାହିଁକି ନା ସର୍ବଭାରତୀୟ ବାଘ ଗଣନାରେ ଶିମିଳିପାଳରେ ମାତ୍ର 16ଟି ବାଘ ଥିଲା।